ରାଜ ବିଭାଗର ଠିକାଦାର ପ୍ରୀତି କହୁଛି ବିକାଶର କଥା। ସରକାରଙ୍କ ପିସି ମଷ୍ଟ ଷ୍ଟପ୍ର ସ୍ଲୋଗାନ ହିଁ କହୁଛି ବିକାଶର କଥା। ଆଉ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାରିବା ପଣିଆ ହିଁ କହୁଛି ବିକାଶର କଥା। ବିଲ୍ ନେଇ ଠିକାଦାର ମାଲେମାଲ ହେଲେ ଲୋକେ ଭୋଗୁଛନ୍ତି ଦଶା। ଆମେ କହୁଛୁ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା ଗଞ୍ଜାମର କଥା। ଏହି ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ଆମ୍ବପୁର ପଞ୍ଚାୟତ ଅନ୍ତର୍ଗତ ନୀଳାମ୍ବରପଲ୍ଲୀ ଅଞ୍ଚଳ। ଏହା କୌଣସି ଦୁର୍ଗମ ଅଞ୍ଚଳ ନୁହେଁ, ବ୍ଲକ କାର୍ଯ୍ୟାଳୟଠାରୁ ପ୍ରାୟ 13 କିଲୋମିଟର ଦୂର। ହେଲେ ଗାଁକୁ ଯିବାକୁ ରାସ୍ତା ନାହିଁ, ଆଉ ଏହି ସିମେଣ୍ଟ ଇଲେକ୍ଟ୍ରିକ ଖୁଣ୍ଟ ବନିଛି ଯାତାୟତର ଲାଇଫ ଲାଇନ। ଆଉ ମନରେଗା ଯୋଜନାରେ ଆସିଥିବା ଟଙ୍କା ହୋଇଛି ଚୋର, ଲୋକେ ଭୋଗୁଛନ୍ତି ଏପରି ଦୁର୍ଦ୍ଦଶା। ମନ୍ତ୍ରୀ ପ୍ରତାପ ଜେନାଙ୍କ ବିଭାଗର କେବଳ ଏତିକି ପାରିବା ପଣିଆ ନୁହେଁ, ଗାଁକୁ ଯିବା ପାଇଁ ଏବେ ବି ଲୋକେ ମାଟି ବିଲ ରାସ୍ତା ଉପରେ ଭରସା କରୁଛନ୍ତି। ଆଉ ବର୍ଷା ଦିନେ ଏମାନେ ରହିଥାନ୍ତି ଜଳବନ୍ଦୀ ଅବସ୍ଥାରେ। ସରକାରଙ୍କୁ ଜଣାଇ ଜଣାଇ ନିରାଶ ହେଲେଣି ଅଞ୍ଚଳବାସୀ। ଏନାଲିସିସ୍ କାମ ହେଉଛି, କୌଣସି ଶ୍ରମିକଙ୍କ ଆକାଉଣ୍ଟକୁ ପଇସା ଆସୁନି, ଡାଇରେକ୍ଟ ଠିକାଦାରୀ ମାଧ୍ୟମରେ କାମ ହେଉଛି, ଯେଉଁଫଳରେ କି ଆଜି ରୋଡ଼ ରାସ୍ତାର ଅବସ୍ଥା ଦେଖିବାକୁ ମିଳୁଛି। ପାତ୍ରପୁର ବିଡ଼ିଓଙ୍କୁ କହିଛୁ, ସରପଞ୍ଚଙ୍କ ମାଧ୍ୟମରେ ବି ଯାଇକି କହିଛୁ, ସ୍ଥାନୀୟ MLAଙ୍କ ଘରକୁ ମଧ୍ୟ ଯାଇକି କହିଛୁ, କୌଣସି କାର୍ଯ୍ୟକାରୀ ମାନେ କିଏ ବି ଗାଁ ପ୍ରତି ସହାନୁଭୂତି ଦେଖାଉନାହାନ୍ତି। ଆଉ ରାସ୍ତାଘାଟରେ ଚତୁର୍ମାସିଆ 4 ମାସ ବିଲକୁଲ ଆମେ ଯାଇପାରୁନୁ, ଇଆଡ଼େ ଆଇପାରୁନୁ କି ସିଆଡ଼େ ଯାଇପାରୁନୁ, ଏମିତି ଏତେ ପାଣି ପଡ଼ିଯାଉଛି। ଆଉ କହିଲେ ନ ସାରେ, ଏ ରାସ୍ତା କରିବି ବୋଇଲେ ଅଧା କରିଦେଇକି ଛାଡ଼ିଦେଲେ, ଏବେ କେମିତି ଯାଉଛି ଦିଦି ଯାହାତୁ ବୋଲିକି ଆହୁରି ତୁଣ୍ଡରେ କହିଛନ୍ତି ସେମାନେ। ଆଉ ଏ ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳର। ଆଉ ଏଠି ବିକାଶ ଝୁଟିଛି, ମନରେଗା ଯୋଜନାରେ ହୋଇଥିବା ଅର୍ଥ ସୁହା ହୋଇଛି, କାମ କରିବେ ଲୋକମାନେ ତାଙ୍କର ପ୍ରାପ୍ୟ ପାଇପାରି ନାହାନ୍ତି। ଏନେଇ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରି ବି ସରକାର ସାଜିଛନ୍ତି ନିଦା ବିଷ୍ଣୁ। ଆଉ ଏନେଇ ବେଲପଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଆସନ୍ତା 7 ଦିନ ମଧ୍ୟରେ ଅନୁଧ୍ୟାନ କରି ଶ୍ରମିକଙ୍କ ଟଙ୍କା ଦିଆଯିବ। ଗାଁ ସାଥୀ ବୋଇଲେ ମ୍ୟାଟ୍ ବୋହି ଚାଲ ବୋଇଲେ ମ୍ୟାଟ୍ ବୋହି ଆନୁ, ପଇସା ନି ପଡ଼ବାର ଆରୁ ପଇସା ମାସେ ହେଲାନ ପୁରା ଟୋଟାଲ୍ ନି ପଡ଼ବାର, 3 ଦିନ ଭିତରେ ପଡ଼ୁଛେ କି ପଡ଼ୁଛେ କିଏ ଜାଣିଛେ, ଆଜ୍ ପଡ଼୍ବା କାଲ୍ ପଡ଼୍ବା ବୋଲଛେ ଆଜ୍ଞା, ସବୁଦିନ ବାହାନା ଦଉଛେ, କେହେ ପକାବାରନି, କାଁ କର୍ମା ଆରୁ, ଭୋଟ୍ ଇଲେକ୍ସନ୍ ଅଛେ, ଭୋଟ୍ ଗଲେ ନି ଦଉନ ପଲାମୁ ଆନ୍ଧ୍ରା। ଏ କିଛି ଲେବର ଆସିକିରି କମ୍ପ୍ଲେନ୍ କରିଛନ୍ତି ଯେ ତାଙ୍କର ପଇସା ପଡ଼ୁ ନାହିଁ, ଆମର GRS ଏବଂ JEEଙ୍କ ଠାରୁ ଏନକ୍ୱାରି ରିପୋର୍ଟ ଆଣିବି ଆଉ ପତା ଲଗେଇବି ଯେ ତାଙ୍କର କ'ଣ ପାଇଁ ପଇସା ପଡ଼ୁ ନାହିଁ। ନର୍ମାଲି କାମ ଗୁଡ଼ାକ ମେଜରମେଣ୍ଟ ହୋଇକରି FTO ହୁଏ, FTO ହେଲା ପର୍ଯ୍ୟନ୍ତ ଆମର କାମ, ଯଦି ସେଇ ଆକାଉଣ୍ଟରେ ଯଦି ସରକାରଙ୍କର ପଇସା ଅଛି ହେଲେ ଅଟୋମେଟିକ ଲେବର ମାନଙ୍କ ଆକାଉଣ୍ଟରେ ପଇସା ପଡ଼ିଯାଉଛି। ଏ ଦୃଶ୍ୟ ହେଉଛି ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର। ଏଠି ଲୋକ କାମ ପାଉନଥିବା ବେଳେ ମେସିନ୍ ପୋଷା କାମରେ ଲାଗିଛନ୍ତି ସରକାରୀ ବାବୁ। ସରକାରୀ ବାବୁ ଓ ଠିକାଦାରମାନଙ୍କ ମଧ୍ୟରେ ହୋଇଛି ଅଘୋଷିତ ମେଣ୍ଟ, ଯାହାଫଳରେ ଏଠି ଲୋକେ କାମ ପାଉନାହାନ୍ତି। ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ଏହି ହେଉଛି କେନ୍ଦାର ପଞ୍ଚାୟତର କେନ୍ଦାର ଓ ବାଲିପେଟା ଗ୍ରାମ। 5 ଲକ୍ଷ ଟଙ୍କାର ମନରେଗା ଯୋଜନାରେ ଏବଂ 3 ଲକ୍ଷ ବ୍ୟୟରେ SFC ଟଙ୍କାରେ ଖେଳପଡ଼ିଆ ନିର୍ମାଣ କରାଯାଉଛି ପାହାଡ଼ ଉପରେ। ଖେଳପଡ଼ିଆ ପାଖରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଛି ଶ୍ରମିକ ଦୈନିକ ମଜୁରୀ 215 ଟଙ୍କା, କିନ୍ତୁ ଖେଳପଡ଼ିଆରେ ସ୍ଥାନୀୟ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ମେସିନ୍ ଦ୍ୱାରା କାମ କରାଯାଇଥିବାର ଅଭିଯୋଗ ହୋଇଛି। କାର୍ଡ ଦେଇଛନ୍ତି ଆଜ୍ଞା, କେତେ ବର୍ଷ ତଳେ କାର୍ଡ, କିନ୍ତୁ ଆମେ ସେ କାର୍ଡରେ ଗୋଟେ କାମ ବି ପାଇନୁ। ଏ ପାଖା ଜଳି ଯେମିତି ପଡ଼ିଆରେ ଏବେ କାମ ହେଲା, ସେଟା ଖାଲି ମେସିନ୍ ଲଗାଇ କରି କଲେ, ଆମକୁ ଡାକିବି ନାହାନ୍ତି, କିନ୍ତୁ ଆମେ ଜାଣିବୁ ନା ସେଟାକୁ। ସରକାରୀ ଯୋଜନା ହୋଇଛି ବାଟପଣା, କେନ୍ଦ୍ରୀୟ ଯୋଜନା ରାଜ୍ୟରେ ହୋଇଛି ହରିଲୁଟ। ରାଜ୍ୟରେ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଅଜାଡ଼ି ଦେଉଥିବା ବେଳେ ରାଜ୍ୟ ପଞ୍ଚାୟତରାଜ ବିଭାଗ ଏଠି ମେସିନ୍ ପୋଷିବାରେ ଲାଗିଥିବାର ଅଭିଯୋଗ। କରୋନା କହରରେ ଲୋକ କାମଧନ୍ଦା ପାଉନଥିବା ବେଳେ ରାଜ୍ୟରେ କିନ୍ତୁ ଠିକାଦାରଙ୍କ ପୋଷିବା କାମରେ ଲାଗିଛନ୍ତି ରାଜ୍ୟ ସରକାର। ଏହା କ'ଣ ବିଭାଗୀୟ ମନ୍ତ୍ରୀ ପ୍ରତାପ ଜେନାଙ୍କ ପାରିବା ପଡ଼ିଆ କି, ଏହାକୁ ନେଇ ଉଠିଛି ପ୍ରଶ୍ନ। ଚିକିଟିରୁ ରାଜେଶ ରଣା, ପାଟଣାଗଡ଼ରୁ ସଦାଶିବ ସରାଫ ଓ କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।